ପାଇଁ ମୁଁ ପ୍ରଥମେ ନଡ଼ିଆ କୋରା ନେଇଯାଇଛି। ନଡ଼ିଆ କୋରାରେ ମୁଁ ଏଠି ପକାଇ ନେଉଛି ଫାଷ୍ଟ ଗୁଡ଼। ଆପଣ ଚାହିଁଲେ ଚିନି ବି ପକାଇ ପାରିବେ, କିନ୍ତୁ ମୁଁ ଏଠି ଗୁଡ଼ ପକାଉଛି। ମୁଁ ଆପଣଙ୍କୁ ଆଜି ଦେଖାଇବି ସୁଜିରେ ତିଆରି ମଣ୍ଡା। ମୁଁ ଆଗରୁ ଚାଉଳ ଚୁନା ଜନ୍ତୁଣି କରି ମଣ୍ଡା ଦେଖାଇ ସାରିଛି, କିନ୍ତୁ ଆଜି ଦେଖାଇବି ଆପଣଙ୍କୁ ସୁଜି ଜନ୍ତୁଣି ମଣ୍ଡା। ଦେଖନ୍ତୁ ମୁଁ ଏଠି ପକାଇ ନେଉଛି ଗୁଡ଼। ମୁଁ ଏଠି ତିନିଟା ନଡ଼ିଆ ନେଇଛି, ତିନିଟା ନଡ଼ିଆକୁ ମୁଁ ଏଠି ଗୁଡ଼ ପକାଇ ନେଉଛି 250 ଗ୍ରାମ। ପକାଇ ନେଇଛି ନଡ଼ିଆ କୋରରେ ଗୁଡ଼, ତାପରେ ପକାଇ ନେଉଛି ମୁଁ ଏଠି ଛେନା। ଛେନା ଦେଇକି ପୁର ଭାଜିରେ ଦେଖିବେ ପିଠା ବହୁତ ସୁନ୍ଦର ଟେଷ୍ଟ ଲାଗେ। ଏଠି ମୁଁ ନେଇଛି ଦହି ଛେନା। ପୁର କେତେର ଭଲ ଭାବରେ ପୁରା ଲଗାତାର ଘାଣ୍ଟି ଚାଲିବ, ଯେମିତି ଲାଗିବନି, ପୁରା ପୁରା ଯେମିତି ଡ୍ରାଏ ହେଇଯିବ। ଡ୍ରାଏ ହେଲେ ପୁରାଟା ଝୁଣଝୁଣିଆ ହେଲେ ପିଠା ବହୁତ ଭଲ ଲାଗିଥାଏ ଖାଇବା ପାଇଁ, ପୁରା ଯେମିତି ମେଞ୍ଚା ନ ହୁଏ। ଗୁଜୁରାତିକି ଛିଣ୍ଡେଇକି ମୁଁ ଚୋପା ବାହାର କରିନେଇଛି, ମଞ୍ଜି ଅଲଗା କରିନେଇଛି। ଆପଣ ଗୁଣ୍ଡ କରିକି ବି ପକାଇ ପାରିବେ, ତାପରେ ପକାଇ ନେବେ ଗୋଲମରିଚ ଗୁଣ୍ଡ ଟିକେ। ଗୋଲମରିଚ ଗୁଣ୍ଡ ପକାଇଲେ ଆପଣଙ୍କର ପିଠା ଖାଇଲେ ଜଲ୍ଦି ସେ ହଜମ ହୋଇଯାଏ, କାହିଁକିନା ପୁରଟା ଟିକେ ହଜମ ହୁଏନି ନଡ଼ିଆଟା, ସେଥିପାଇଁ ପିଠାରେ ଆପଣ ଗୋଲମରିଚ ଗୁଣ୍ଡ ପକାଇଲେ ଆପଣଙ୍କର ପିଠାଟା ବିଲକୁଲ ବି ଆମ୍ବିଳି ଦେବନି, ହଜମ ହୋଇଯିବ, ଆଉ ପିଠାର ଫ୍ଲେଭର ବି ବହୁତ ଭଲ ଆସିବ। ଆପଣଙ୍କ ପୁର ଏଥର ହୋଇଆସିଲାଣି, ମୁଁ ଏଥର ପୁରକୁ କାଢ଼ି ନେଉଛି। କାଢ଼ି ସାରିଲା ପରେ ମୁଁ ଆପଣଙ୍କୁ ଜନ୍ତୁଣି ଦେଖାଇବି। ପାଣି ନେଇଛି 1 ଲିଟର, ପାଣିକି ଫାଷ୍ଟ ଇଏ ଫୁଟିବା ପାଇଁ ଛାଡ଼ିଦେବା। ସୁଜି 700 ଗ୍ରାମ ନେଇଛି, 700 ଗ୍ରାମ ସୁଜିକୁ 1 ଲିଟର ପାଣି ନେବେ। ଏଥର ପାଣି ଟିକେ ଫୁଟି ଆସିଲାଣି, ଏଥର ମୁଁ ଲୁଣ ପକାଇ ନେଉଛି। ଆପଣ ଲୁଣ ଦେଖିକିନା ସ୍ୱାଦ ଅନୁସାରେ ପକାଇବେ। ପାଣି ଫୁଟିଗଲା ପରେ କ'ଣ କରିବେ, 1 ଚାମଚ ଗୁଆ ଘିଅ ନେଇ ପକାଇଦେବେ। ଗୁଆ ଘିଅ ପକାଇବା ଦ୍ୱାରା ଆପଣଙ୍କର ଜନ୍ତୁଣି ଯେତେବେଳେ ସୁଜିଟା ପକାଇ ଜନ୍ତିବେ, ସେତେବେଳେ ଆପଣଙ୍କର ସୁଜିଟା କରେଇରେ ଲାଗିବନି, କରେଇରେ ପୁରା ଛାଡ଼ିଯିବ। ପାଣି ଏଥର ଭଲ ଭାବରେ ଫୁଟି ଯାଇଛି, ଏଥର ଆପଣ ସୁଜିକୁ 1 ହାତରେ ଧୀରେ ପକାଇକିନା 1 ହାତରେ ଭଲସେ ଘାଣ୍ଟିବେ, ନହେଲେ ଗୁଳା ରହିଯିବ, ଧୀରେ ପକାଉଥିବେ ଘାଣ୍ଟିଥିବେ। କଡ଼େଇରୁ ଏଥର ସବୁ ପତ୍ରକୁ କାଢ଼ି ନେଇଛି, ମୁଁ ଗୋଟେ କଦଳୀ ପତ୍ରରେ କାଢ଼ିଛି, ଗୋଟେ ଗିନାରେ ପାଣି ନେଇଛି। ଟିକିଏ ଥଣ୍ଡା ହେଲା ପରେ ଜନ୍ତୁଣି ଆପଣ ତାକୁ ହାତରେ ଧରିବେ, ଧରିକି ଟିକିଏ ଚକଟିଲା ଭଳିଆ କରିନେବେ, ଭଲ ଭାବରେ ଚକଟ ନେବେ ଜନ୍ତୁଣିଟାକୁ, ପୁରା ନରମ ସଫ୍ଟ ହୋଇଯିବ। ସଫ୍ଟ ହୋଇସାରିଲା ପରେ ଆପଣ ତାକୁ ଗୋଲ ଗୋଲ କରିବାକୁ ଆପଣଙ୍କୁ ବହୁତ ସୁବିଧା ହେବ। ନ ଚକଟିଲେ କେଉଁ ଯଦି ଗୁଳା ରହିଯାଇଥିବ ଆପଣ ତାକୁ ଭଲରେ ଚକଟ ନେବେ, ମୋର ବିଲକୁଲ ବି ଗୁଳା ରହିନି। ଆପଣଙ୍କୁ ମୁଁ ଯେମିତି ଦେଖାଇଲି 700 ଗ୍ରାମ ସୁଜିକୁ 1 ଲିଟର ପାଣି ନେବେ, ଧୀରେ ଧୀରେ କରି ସୁଜି ପକାଇକି 1 ହାତରେ ଘାଣ୍ଟି ନେବେ, ବିଲକୁଲ ବି ଗୁଳା ହେବନି। ଆଉ ପାଣିରେ ଟିକିଏ ଘିଅ ପକାଇ ନେବେ, ଦେଖିବେ ଘିଅ ପକାଇବା ଦ୍ୱାରା ଆପଣଙ୍କର ଗୁଳା ବିଲକୁଲ ରହିବନି। ଏଥର ମୁଁ ଆପଣଙ୍କୁ ମଣ୍ଡା ପିଠା ଗଢ଼ିକିନା ଦେଖାଉଛି। ଦେଖନ୍ତୁ ମୁଁ ତାକୁ ଭଲ ଭାବରେ ଚକଟ ସାରିଲା ପରେ ହାତରେ ଏମିତି ପାଣି ଟିକିଏ ଲଗାଇ ନେଉଛି। ପାଣି ଲଗାଇ ସାରିଲା ପରେ ତାକୁ ଆପଣ ଭଲ ଭାବରେ ଖଳି ପ୍ରସ୍ତୁତ କରିନେବେ, ପୁରା ପତଳା କରିନେବେ। ପତଳା କରିନେଇକି ତା ଭିତରେ ଆପଣ ଯେଉଁ ପୁର ଭାଜିଥିବେ ସେ ପୁରକୁ ଦେଇଦେବେ। ଆପଣଙ୍କର ଖଳି ଯେତେ ପତଳା ହେବ ପିଠା ସେତେ ଭଲ ଲାଗିବ, ଆଉ ପୁର ଭଲ ବି ରହିବ ତା ଭିତରେ। ଦେଖନ୍ତୁ ମୁଁ ଏଠି ପ୍ରସ୍ତୁତ କରିନେଇଛି, ପୁରା ପତଳା ଆସେ। ଆ ଦେହରେ ମୁଁ ଦେଇଦେଉଛି ଏଥର ଭାଜିକି ରଖିଥିବା ପୁର। ଦେଖନ୍ତୁ ପୁର ଦେଇସାରିଲା ପରେ ତାକୁ ଏମିତି ଗୋଲ ଗୋଲ କରି ନେଉଛି, ଏଇଭଳି ଭାବରେ ଗୋଲ କରି ନେବେ। ଯଦି ଅଗକୁ କିଛି ବାହାରେ ତାକୁ ତାହେଲେ ଏମିତି ବାହାର କରିନେବେ। ଦେଖନ୍ତୁ ରେଡ଼ି ହେଇଛି ଆମର ସୁଜି ମଣ୍ଡା, ଏଇଭଳି ଭାବରେ ଗୋଲ କରି ନେଇସାରିଲା ପରେ ଛାଡ଼ିଦେବେ, ତାପରେ ମୁଁ ଦେଖାଇବି ଆପଣଙ୍କୁ ସିଝେଇକିନା। ଏଥିରେ ପାଣି ବସାଇ ନେଇଛି, ସେ ପାଣିଟା ଫୁଟିଗଲାଣି, ମୁଁ ଆପଣଙ୍କୁ ଦେଖାଉଛି ଆପଣ ମଣ୍ଡା କେମିତି ସିଝେଇବେ। ତାପରେ ମୁଁ ନେଇଛି ଗୋଟେ କଣାବାଲା, ଦେଖନ୍ତୁ ଏମିତି ତଳ ଡୁଆ କଥାର କଣା ଥିବ,
ताधे पिठा को सब भर्ती कर नवा जालीवालाटा पिठा को पुरी नहीं डेक्ची से जो पा अच्छे मुझे जालीवालाटा से डेक्ची पक डेक्ची देहरे जालीवालाटा को धीरे किरा नहीं थोदे थोई सारापर गोटे ढाकुणी घोड़े नवा आधे तापर नवा ये पा भितर यू थोदे ये थोई सारापर तलू पाटा बांफ बाहर थो सीझिकिना थोई सारापर ये घोड़नटा को यह भाव घोड़े ना घोड़े नहीं दस मिनट छाड़द दस मिनट छाड़ापर मंडा पूरा भल से सीझीज बेस समय सीझा कि दरकार नहीं कारण सुजीर मंडा सीझापी बहुत कम समय लगी था चाउल जंतरी मंजा सीझे डेरी लगी था चलो देखा ये तो घोड़े मुझे छाड़ दे दस मिनट पर काढ़ी ना देखिए मंडा पूरा भलसे हो जाए एमटा घोड़े छाड़ ने तले डेक्ची पा देते पाँच दे सारापर जाली बाला गोटे आंगुड़ी भाया तरह पिठा पुरी देते पिठा पुरी एम घोड़े थोदे तलू तेल सीझे पाटा पाँच छाणिले मंडा बहुत पांचिया लगी था यह भाव सीझे मंडार टेस्ट बहुत भल आसे दस मिनट पर मुझे काढ़ी नहीं मंडा बहुत बढ़िया से हो जाए बिल्कुल भी नरम नाई पूरा सामान टाण हो रही यदि आप बेस समय सीझे तो फाटी जाए मंडा सब आप देख सीझे कहीं सुजी मंडा बेस समय सीझा कि भी दरकार ना आप एमती मंडा निश्चित भाव में ट्राए करूँ बनवाई बहुत सहज छेना मंडा खायापी बहुत भल लगे एटा सुजी तैयारी आशा करें गोटे पसंद आदि पसंद आए वीडियो गोटे लाइक करेंगे फ्रेंड सहित सेयार करेंगे चैनल जी नुआ अच्छा चैनल गोटे सब्सक्राइब करने सब्सक्राइब कला बेल आइकन को प्रेस करेंगे आपण पाखे मोर प्रत्येक नुआ नुआ भिडर नोटिफिकेसन पहुँच पार आज मु विदाय नौ पुणी देखा आपत गोटे नेक्स्ट भिडियो से पर्यटन रही नमस्कार जय जगन्नाथ।